ବାଙ୍ଗାଲୋରର ୟଲହଙ୍କ ବାୟୁସେନା ଷ୍ଟେସନ ଚଉଦତମ ଦ୍ୱାଦଶ ସଂସ୍କରଣ ପାଇଁ ଏରୋ ଇଣ୍ଡିଆ 2023ର ସମ୍ମାନଟି ବିମାନ ଉଡ଼ାଣ ପ୍ରଦର୍ଶନୀ ଆୟୋଜନ କରିବାକୁ ଯାଉଛି। ଏହା ଫେବୃଆରୀ 13ରୁ 17 ମଧ୍ୟରେ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ଏରୋସ୍ପେସ୍ ଆଣ୍ଡ ଡିଫେନ୍ସ ଟେକ୍ନୋଲୋଜି ୱେ ଫରୱାର୍ଡ ବିଷୟବସ୍ତୁ ଉପରେ ଏରୋ ଇଣ୍ଡିଆ ଆନ୍ତର୍ଜାତୀୟ ସେମିନାରର ଚଉଦତମ ଦ୍ୱାଦଶ ସଂସ୍କରଣ ଏରୋନଟିକାଲ ସୋସାଇଟି ଅଫ୍ ଇଣ୍ଡିଆର ମିଳିତ ସହଯୋଗରେ ସିଏବିଏସ୍ ଡିଆର୍ଡିଓ ଦ୍ୱାରା ଏହା ଆୟୋଜିତ ହୋଇଛି। ओडिशा वॉइस 24।